କୃଷ୍ଣ ଭାରତର ସାତଟି ପ୍ରାଚୀନ ଏବଂ ପବିତ୍ର ସହର ମଧ୍ୟରୁ ଗୋଟିଏ ହେଉଛି ମଥୁରା। ମଥୁରାରେ ଭଗବାନ କୃଷ୍ଣଙ୍କ ଜନ୍ମ ଘଟିଲା। କେହି କେହି କୃଷ୍ଣଙ୍କ ମାତା ମାମୁଁ କାନସାଙ୍କୁ କହିଥିଲେ ଭାସୁଦେବ ଏବଂ ଦେବକୀଙ୍କ ସନ୍ତାନ ହେଉଛି ତାଙ୍କର ମୃତ୍ୟୁ ଏହାର କାରଣ ହେବ। ଉଭୟଙ୍କୁ ଜେଲରେ ବନ୍ଦ କରି ଦିଆଯାଇଥିଲା। ଉଭୟ ସେ ଜନ୍ମ ହେବା ମାତ୍ରେ ପିଲାଟିକୁ ହତ୍ୟା କରୁଥିଲେ। ଭବିଷ୍ୟବାଣୀ ଅନୁଯାୟୀ ବିଷ୍ଣୁ ଦେବକୀଙ୍କୁ ବିବାହ କରିଥିଲେ। ଗର୍ଭରୁ କୃଷ୍ଣ ଭାବରେ ଜନ୍ମ ହେବା ଉଚିତ। ତେଣୁ ସେ ବୈବସ୍ୱାଟ ତାଙ୍କର ଅଷ୍ଟମ ଅବତାରରେ ଅଷ୍ଟମ ମନୁ ମନଭନ୍ତାର 28 ତମ ଦ୍ୱାରରେ ଭଦ୍ରାପଦର କୃଷ୍ଣ ପାକ ରାତିର 7ଟି ମୁହୂର୍ତ୍ତ ଅତିକ୍ରମ କରି ଅଷ୍ଟମ କେବଳ ମଧ୍ୟରାତ୍ରିରେ ଦେଖାଗଲା ଶୁଭ ବିବାହ ଉପସ୍ଥିତ ଥିଲେ। କେବଳ ସେହି ଆରୋହଣ ଉପରେ ଶୁଭ ଗ୍ରହମାନଙ୍କର ଏକ ଦର୍ଶନ ଥିଲା ରୋହିଣୀ ନକ୍ଷତ୍ର ଏବଂ ଅଷ୍ଟମୀ ତାରିଖର ସମକକ୍ଷତା ହେତୁ ଜୟନ୍ତୀ ନାମକ ଯୋଗରେ ପ୍ରାୟ 3112 ଖ୍ରୀଷ୍ଟପୂର୍ବ ଯଥା 5126 ବର୍ଷ ପୂର୍ବ ଜ୍ୟୋତିଷଙ୍କ ଅନୁଯାୟୀ ରାତି ସେହି ସମୟରେ ରାତି 12ଟାରେ 0 ଘଣ୍ଟା ଥିଲା।